ସମ୍ବଲପୁରୀରେ କର୍ମି ବୋଲି କେନ୍ତା ଭାବିଲେ? ଏକ ତ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ବହୁତ ପଇସା ଅଛେ। ବିଜୟନୀ ଦେଖ ତ ଏଇଟା ଟିକେ ଅଲଗା ଲାଗୁଛି। କେନ୍ ଗୋଟେ ଗର୍ଲଫ୍ରେଣ୍ଡ ପ୍ୟାର ସେ ପଠେଇଥିବା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମ୍ବଲେଇ। ୱେଲକମ୍ ଟୁ ଆଲୋକ ସାହୁ ବ୍ଲଗ୍। ଫିଲହାଲ ବହୁତ ଦିନ ପରେ ଗାଁରେ ରହିଲା ପରେ ଏବେ ସମ୍ବଲପୁର ଆସିଲିନ। ଆଉ ସମ୍ବଲପୁରରେ ଆସିଲା ପରେ ମାଇଣ୍ଡରେ ଗୋଟେ କଥା ହିଁ ଲାଗୁଛେ ଯେ ଦଶହରା ମାସ ଚାଲିଛେ। ଆଉ ସେ ଦଶହରା ମାସ ଉଦ୍ଧେ ତ ଆପଣମାନଙ୍କ ସମସ୍ତଙ୍କୁ ଗୁରୁଦେବ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଏବେ ସବୁଆଡ଼େ ଦୁର୍ଗା ପୂଜା ଚାଲିଛେ, ଦଶହରା ମାସ ଚାଲିଛେ, ଆଉ ଫିଲ୍ମ ଫୁଲମାଡ଼େ ଦେଖିନି ଗଲେ ମଜା ନି ଲାଗେ ଭାବୁଛେ। ତ ଆଜି ମାଇଣ୍ଡରେ ଆସିଲା ଫିଲ୍ମ ମାଇଣ୍ଡ ଗେମ୍। ତ ମାଇଣ୍ଡ ଗେମ୍ ଏବେ ବହୁତ ଚର୍ଚ୍ଚାରେ ଚାଲିଛେ, ଆପଣମାନେ ଜାଣିଥିବେ ନ। ଆଉ ବହୁତ ସାରା ରିଭ୍ୟୁ ଦେଖି ସାରିଲିନ ମୁଇଁ, ଯେନ୍ଟାକି ପାଟନାଗଡ଼ ପାର୍ସଲ ବୋମା ଘଟଣାକେ ନେଇକରି 5 ବରଷର ତଲର କାହାଣୀକେ ନେଇକରି ଏବେ ଫିଲ୍ମ ତିଆରି ହେଇଛେ, ଫିଲ୍ମ ମାଇଣ୍ଡ ଗେମ୍, ଯେନ୍ଟାକି ସମ୍ବଲପୁରୀ ଲାଙ୍ଗୁଏଜ୍ରେ ବି ରିଲିଜ୍ ହେଇଛେ। ତ ସେଥିଲାଗି ଇଣ୍ଟରେଷ୍ଟ ଲାଗୁଛେ ବହୁତ ଦେଖ୍ବାର୍ ଲାଗି। ଆଉ ତାର ରିଭ୍ୟୁ ହେଲେ ବହୁତ ସାରା ଦେଖି ସାରିଲିନ। ମନୋଜ ମିଶ୍ର ସାର୍ ସବୁଦିନ ଅପଡ଼େଟ୍ କରୁଛନ୍। ପାହାତି ଚ୍ୟାନେଲ୍ରେ ମୁଇଁ ତାର ନ୍ୟୁଜ୍ ଗୁଟେ ଭିଲ୍ ବନେଇଥିଲି, ଇ ଯେନ୍ ରିଲିଜ୍ ହେଲା ସେ 6 ତାରିଖ ରିଲିଜ୍ ହେଲା। ସେଦିନେ ତ ସମ୍ବଲପୁରରେ ଥିଲେ, ନିଶ୍ଚୟ ଥରେ ଯାଇଥିଲି, ବାକି ଗାଁରେ ରହିଲା ପରେ ପସ୍ତେ ହେଉଥିଲି କାହିଁ ସମ୍ବଲପୁରରେ ନାଇଁନ ବୋଲି। ଆଉ ଆସିଲା ପରେ ଇଟା ଫିଲ୍ମ ଦେଖି ଯାଉଛେଁ, ଆଉ ଏ ସାଙ୍ଗେ ମାଆ ଯାଉଛନ୍, କାହାର ସାଙ୍ଗେ ଆଉ ଯିମି ଭାବିଲି, ସାଙ୍ଗେ ମାଆକେ ନେଇକରି ଯାଉଛେଁ। ମାଆକେ ସବୁ ଡିଟେଲ୍ସ ବତାଲି। ତ ସେ 5 ବରଷ ତଲର ଯେନ୍ ନ୍ୟୁଜ୍ଟା ଆମେ ଦେଖୁଥିଲୁ ଟିଭିରେ, ତ ସେଇଟା ତାଙ୍କର ୟାଦ ଆସିଲା। ଆଉ ଏବେ ଯାଉଛୁଁ ଫିଲ୍ମ ଦେଖି, ତ କେନ୍ତା କାଣା ଲାଗ୍ବା ଆପଣଙ୍କୁ ନିଶ୍ଚୟ ଇତାର ରିଭ୍ୟୁଟା ଦେମି। ଆଉ ଏନ୍ଜୟ କର୍ମା ଯେଉଁ, ବହୁତ ଦିନ ହେଲାନ ମୁଇଁ ଆଇଲେକ୍ସକେ ନୁହେଁ ଯାଏଁ, ବହୁତ ତଲେ ଯାଇଥିଲି, ଆଉ ବିଗ୍ ବଜାର ବି ବହୁତ ଥର ଗଲିନ, ଲେକିନ୍ ଏବେ କିଛି ବରଷ ହେଲାନ ନୁହେଁ ଯାଏଁ। ତ ଯେଉଁ ଜିମା ଆଉ ଏନ୍ଜୟ କର୍ମା ଆଜି ମୁଭି ଏଇ ଦଶହରା ପୂଜାକେ। ମୋର ମା ଭିଟା ରେଡ଼ି ହେଇକରି ଆସିଲାନ ଏବେ। ସମୟ ହେଇଛେ ଏବେ ଦ୍ୱିପହର 2, ଆଉ ଆମର ଫିଲ୍ମର ଟାଇମ୍ ହେଉଛେ 3:30 ବଜେ ଅଛେ, ବାକି କିଛି ସମୟ ବିତାମୁ ଯେଉଁ ଏବେ ବିଗ୍ ବଜାର ନ। ବହୁତ ବରଷ ପରେ ଆସିଲୁ, ବହୁତ ଜିନିଷ ଚେଞ୍ଜ ବି ହେଇଗଲାନ। ଏବେ ସିଟି ସେଣ୍ଟର ମଲ୍ ନିକେ ଭିତରକେ ଯାଉଁ, ଆଉ ତାପରେ ଫେରେତକେ ଆପଣମାନଙ୍କ ସାଙ୍ଗେ ଭେଟ ହେଉଛେ। ମଲ୍ ଭିତରକେ ଆସିଲୁ ନ, ଏବେ ନୂଆ ନୂଆ ଦୋକାନ ମାନେ ଭିଲି ଥାନେ ଲାଇକ୍ ଗଲାନ, ଆଗ ଏତେଟେ ମାନେ ହେନ୍ତା ଡିଜାଇନ୍ ମାନେ ନେଇ ଥାଇ, ଭଲ ଲାଗୁଛେ। କେତେ ବରଷ ପରେ ଆଇଲୁ, କେନ୍ତା ଲାଗୁଛେ? 4-5 ବରଷ ପରେ ଆଇଲା, ଲେକିନ୍ ଆଗ ତ 5-6 ଥର ଦେଖିନି। ହଁ, ବାକି ବହୁତ ବରଷ ପରେ ଆସିଲା ପରେ ହେଥିଲାଗି ଇଣ୍ଟରେଷ୍ଟ ଲାଗୁଛେ ଫିଲ୍ମ ଦେଖ୍ବାରଟା ବି, ଆଉ ବିଗ୍ ବଜାର କି ସେଟି ସେଣ୍ଟର ମଲ୍ ବୁଲ୍ବାର ଲାଗେ। ସିଟି ସେଣ୍ଟର ମଲ୍ରେ ବୁଲି ବୁଲି ଏବେ 3:20 ଆଡ଼କେ ହେଇଗଲାନ, ମୁଭି ଟାଇମ୍ ଆଉ 10-15 ମିନିଟ୍ ଅଛେ। ତ ଯେଉଁ ଏବେ ମୁଭି ନିକେ ଯିମା ଆଇଲେକ୍ସ ନିକେ, ଆଉ ଏନ୍ଜୟ କର୍ମା ମାଇଣ୍ଡ ଗେମ୍। ଦେଖ ତ ଏଇଟା ଟିକେ ଅଲଗା ଲାଗୁଛେ। କେନ୍ ଗୋଟେ ଗର୍ଲଫ୍ରେଣ୍ଡ ପ୍ୟାର ସେ ପଠେଇଥିବା? Thank you.
ଜାଣିଛନ୍, ପ୍ରଫେସରଙ୍କ ସେବା ବିଷୟରେ ଜାଣିଛନ୍, ଆପଣ ପଚରାବାଟା କାହିଁକି ଠିକ୍ ନାଇଁ ଲାଗ୍ବାର୍ ସାର୍। କହିବାର ଆଉ କରବାର ଭିତରେ କ'ଣ ଫରକ ନାହିଁ? ସୋସିଆଲ ଆକ୍ଟିଭିଷ୍ଟ କି ଆଉ ଗୋଟେ ମନୁଷ୍କେ ମାରବାର ଲାଗି ବହୁତ ବଡ଼ ରିଜନ୍ ଦରକାର। ଋତୁରାଜ ସାର୍, କାଣ ଡେରି ହେଇଗଲା? ଆପଣଙ୍କର ସବୁ ଜିନିଷ ଇନ ଅଛି। ମୁଇଁ କାହିଁ ଫାଇନାଲି ମାଇଣ୍ଡ ଗେମ୍ ମୁଭି ଏବେ ସରିଲା, ଏବେ ଟାଇମ୍ 6:30 ଆଡ଼କେ ହେଇଗଲାନ। ଆଉ ମନୋଜ ମିଶ୍ର ସାର୍ ବି ଫିଲ୍ମ ସରିଲା ଆଉ ଆସିଲେ, ଆଉ ଆମକୁ ସରପ୍ରାଇଜ୍ ଦେଇଥିଲେ, ବହୁତ ବଢ଼ିଆ ଲାଗ୍ଲା। ଯେଉଁ ତାଙ୍କର ସାଙ୍ଗେ ଟିକେ ଫଟୋ ଫୁଟା ଉଠାମା, ଆଉ କିଛି ଲୋକର ବାଇଟ୍ ବି ନେଇଯିମା। ଜୁହାର ଜେମ ଆସମ୍ଲେ, ମୁଇଁ ହଉଛେ ଆପଣମାନଙ୍କ ଟିଙ୍ଗୁଡ଼ିଙ୍ଗ ଆଲୁ। ଆଉ ମାଇଣ୍ଡ ଗେମ୍ ବେଲେ ପୁରା ତ ସତେ ପୁରା ମାଇଣ୍ଡର ଗେମ୍ ଏ, ମାନେ ମାଇଣ୍ଡ ଥି ଯେନ୍ତା ଗେମ୍ ଚାଲ୍ସି ପୁରା ହେଇ ହିସାବେ। ଆଉ ହଲ୍ରେ ବହୁତ ପୁରା ମାନେ ଥିଲା କି ମାନେ ସବେ ପୁରା ପିଣ୍ଡ ଅଫ୍ ସାଇଲେନ୍ସ ହିସାବରେ ସବେ ଦେଖୁଥିଲେ। ଆଉ ଇଟା ଫାର୍ଷ୍ଟ ଟାଇମ୍ ମାନେ ସମ୍ବଲପୁରୀ ମାନେ ଗୋଟେ ଫିଲ୍ମ ଏ ଯେନ୍ଟାକି ମାନେ ବଲିଉଡ଼ ଟଲିଉଡ଼ ଲେଖେନ୍ ପୁରା ମାନେ ଲାଗ୍ଲା, ତ ବହୁତ ବହୁତ ବଢ଼ିଆ ଲାଗ୍ଲା। ତ ମୁଇଁ ବହୁତ ଲୋକକୁ କହିମି କି ମାନେ ଫିଲ୍ମ ଦେଖି ଆସୁନ୍, ଏମିତି ତ ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ୍ ମାନେ ଅଛେ, ସେଥିର୍ ଭିତରୁ ମାଇଣ୍ଡ ଗେମ୍ ଗୋଟେ ଏନ୍ତା ଲାଗ୍ଲା। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ନେଇ ଗୋଟେ ଥାର୍ଡ଼ ଟାଇମ୍ ଏଇଟା ମୁଇଁ ଦେଖି ଯାଇଛେ। ଥରେ ମୋର ଫ୍ରେଣ୍ଡମାନଙ୍କ ସାଙ୍ଗେ ହେଇଥିଲି, ତା'ପରେ ଏଇଟା ମୋର ଫ୍ୟାମିଲି ମେମ୍ବର ସାଙ୍ଗେ, ତା'ପରେ ଦୁଇ ଜଣ ହେନ୍ତା ଆମେ ବହୁତ ଥର ତିନିଥର ଦେଖି ଆଇଲିନ। ବେଲେ ବାବୁ ଫିଲ୍ମରେ ତ କିଛି ଅଛେ, ଗୋଟେ ଅରିଜିନାଲ୍ ଷ୍ଟୋରି ଆ, ସେଥିଲାଗି ବହୁତ ବହୁତ ବଢ଼ିଆ ଲାଗୁଛେ। ମୁଇଁ ସମସ୍ତଙ୍କୁ କହିମି କି ମାଇଣ୍ଡ ଗେମ୍ ଫିଲ୍ମ ଦେଖି ଆସ। ଜୁହାର, ମୁଇଁ ଭାଗ୍ୟବତୀ ସାହୁ, ଆଲୋକ ସାହୁର ମା। ଆଜି ଆସିଥିଲି ଫିଲ୍ମ ଦେଖି, ମାଇଣ୍ଡ ଗେମ୍। ମନୋଜ ମିଶ୍ର ଆସିଥିଲେ ଆଉ ତାଙ୍କର ଫିଲ୍ମଟା ଦେଖି ଆସିଥିଲୁ, ବହୁତ ବଢ଼ିଆ ଲାଗ୍ଲା। ତାଙ୍କର ସାଙ୍ଗେ ମିଶିକରି ଫଟୋ ହେଇକରି ଆଉ ବହୁତ ଭଲ ଫିଲ୍ମଟେ ବନେଇଛନ୍। ବହୁତ ଭିଡ଼ ହେଉଛେ ଏଇ ଜାଗାଥି। ସମ୍ବଲପୁରୀ ଭାଷା ଥି ସମସ୍ତେ କହୁଛନ୍ ଯେ ସମସ୍ତେ ବୁଝିପାରୁଛନ୍, ସେଟା ହିନ୍ଦୀ ବି ଭରାନ୍ ବୋଲି କହୁଛନ୍। ସାର୍ ଆପଣଙ୍କୁ ନମସ୍କାର କହିଲା, ଦଶହରାର ଶୁଭେଚ୍ଛା। ଜୁହାର, ଏଇ ବଛର ଆପଣ ସମ୍ବଲପୁରରେ ଅଛନ୍ ଆଉ ଚାଲିଛେ ଫିଲ୍ମ ମାଇଣ୍ଡ ଗେମ୍, କାଣା କହିବେ ଦର୍ଶକ ମାନଙ୍କୁ? ଏଇଟା କହିମି ଯେ ପହିଲା ତ ବହୁତ ବରଷ ସୁତାରୁ ମୁଇଁ ଆସିକିରି ଦଶହରା ମନଉଛେ ସମ୍ବଲପୁରରେ, ସେଇଟା ବି ସମ୍ଭବ ହେଇପାରିଛେ। ଗୋଟେ ସିନେମାଟେ ଯେହେତୁ ମୁଁ କରିଛେ, ମାନେ ରିଜନ୍ ଗୋଟେ ହେଇଗଲା, ନହେଲେ ସବୁବେଳେ କାଣା ହେସି, ଅଲଗା କେନ ଗୋଟେ ସୁଟିଂରେ ଥିସି କି କେନ ଥିସି, ଏନ୍ତା ହେଇକିରି ମୁଇଁ ଆସି ନାଇଁ ପାରେ। ତ ବଡ଼ା ଖୁସି ଲାଗୁଛେ, ଆଉ ସମ୍ବଲପୁରରେ ଦଶହରା ମନାବାର ଗୋଟେ ଅଲଗା ମଜା ଅଛେ। ଆଉ ସବୁଥିରୁ ବେଶୀ ମଜା ଲାଗୁଛେ ଯେ ଯେତେବେଳେ ମୁଇଁ ହଲ୍ରେ ଆସିକିରି ସିନେମା ଦେଖୁଛେ, ଲୋକମାନେ ସାଇଲେଣ୍ଟ ହେଇକିରି ଦେଖୁଛନ୍, ଆଉ ଦେଖି ସାରିଲା ଉତରୁ ଯେନ୍ ମୁଇଁ ସରପ୍ରାଇଜ୍ ହେଇଯାଉଛେ, ଯାହାକି କାହାକି 10-12 ସୁତାରୁ ଦେଖୁଛେ, ସେ ଦେଖିକିରି ବାହାରୁଛେ, କହୁଛେ ଆରେ, ବୁଝିପାରୁଛ ତ? ତ ସେ ତାର ମଜା ହିଁ କିଛି ଅଲଗା ହେ। ଆଉ ଏଇଟା ହିଁ ସମ୍ବଲପୁରୀ କର୍ମୀ ବୋଲି କେନ୍ତା ଭାବିଲେ? ଏଥିର୍ଲାଗି ଯେ ଯୁଡ଼େ କଥା ଅଛେ, ଏକ ତ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ବହୁତ ପଇସା ଅଛେ, ହେଲା, ବହୁତ ପଇସା ଅଛେ, ତ ଫିଲ୍ମ ବାଲାକୁ ପଇସା ଦିଶି ଟିକେ। ହଁ, ଆଉ ଦୁସରା କଥା ଯେ ଆମର ଆଡ଼େ ବହୁତ ଆର୍ଟିଷ୍ଟ ଅଛନ୍, ହଁ, ଆଉ ଇଆଡ଼େ ଓଡ଼ିଆ ସିନେମା ଦେଖ୍ବାର ନାହିଁ। ତ ମୁଇଁ ଭାବିଲି ଯେ ମୁଇଁ ଖାଲି ଯଦି ଓଡ଼ିଆ ସିନେମା କର୍ମି, ଆଉ ଭାଷାଟା ଯଦି ଏଡ଼େ ବଡ଼ କଥାଟେ ଆଏ, ବୋଲେ ଆମର ଇ ଅଞ୍ଚଳର ଭାଷାରେ ଯଦି କରାଯିବା ସିନେମା, ବୋଲେ ଇଆଡ଼େ ହିଁ ଲୋକ ଦେଖିବେ, ନହେଲେ ବିଲକୁଲ ଦେଖ ତମେ ଏଛନ୍କା ଦଶହରାରେ ଚାଲିଛି ଏତେଟେ ସିନେମା, ମାଇଣ୍ଡ ଗେମ୍ ଦେଖୁଛନ୍, ଅଲଗାଟା ନାଇଁ ଦେଖ୍ବାର କେହି। ତ ହେଥିର୍ଲାଗି ବୋଲିକିରି ମୁଇଁ ଡିସାଇଡ଼୍ କଲି ଯେ ଆମର ଅଞ୍ଚଳର ଭାଷାରେ କରାଯିବା, ଆଉ ଧୀରେ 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 ଆମର ଅଞ୍ଚଳର କଳାକାରମାନଙ୍କୁ ବି କେନ୍ତା ସିନେମା ମାନକେ ଅଣାଯିବା। ଏତେ ଟ୍ୟାଲେଣ୍ଟ ଅଛନ୍, ଖାଲି ୟୁଟ୍ୟୁବରେ ରହିଲେ ନାଇଁ ହୁଏ ନା, ବୁଝିପାରୁଛ ତ? ତ ଇନୁ ମୁଇଁ ଦେଖ୍ସି ଯେତେବେଳେ ନା 100 million ଗୋଟେ ଗୋଟେ ଗୀତକେ ଦେଖ୍ସନ୍ ଲୋକ, ମୁଇଁ ଭାବ୍ସି ଯେ 4 crore ଲୋକର 100 million ଦେଖିଲେ କେତେବେଳେ, ବୁଝିପାରୁଛ? 4 crore ଲୋକଟା କେତେ, ମାନେ 10 ମାନେ 4 crore ଲୋକ 100 million, ସାରା ଓଡ଼ିଶା କେତେ ଥର ଦେଖିଥିବା ଯେ 100 million ହେଇଥିବା, ମୋର କଥା ବୁଝିଛ ତ? ତ କିଛି ମାନେ ସେଥିରେ ବହୁତ ବେଶୀ ଲାଭ ନାଇଁନ ଗୋଟେ ଜାଗାକେ ଗୋଟେ ଦୁନିଆକେ ଆଗ୍କେ ନେଇକିରି ଯିବାର୍ ଲାଗି। ସେଥିର୍ଲାଗି ମୁଇଁ ଡିସାଇଡ଼୍ କଲି ଯେ ଆମର ଇଆଡ଼େ ଯଦି ଆମେ ସିନେମା କର୍ମା, ଆମର ଇଆଡ଼େ ଯଦି ଆମର ଇନର କାହାନୀକେ ନେଇକିରି ପୁରା ସାରା ପୃଥିବୀରେ ପହଞ୍ଚାମା, ବେଲେ କାଣା ହେବା, ଆମର ଅଞ୍ଚଳକେ ଲୋକ ଜାନ୍ବେ। ଯଦି ହୀରାକୁଦ ଡ୍ୟାମ୍ ପାଖେ ହେନୁ ଯଦି ଆସିକିରି ସଲମାନ ଖାନ ଗୀତଟେ ଗାଇବା, ବେଲେ ସାରା ପୃଥିବୀ ଦେଖ୍ବା। ତା'ପରେ ସବ ପଚାରବେ ଯେ ଏଇଟା କେନ୍ ଜାଗା ଏ, ବୋଲେ ଦୁନିଆ ଜାନ୍ବା ଯେ ଏଇଟା ହୀରାକୁଦ ଡ୍ୟାମ୍ ଆଏ ବୋଲିକିରି। ସିମ୍ପଲ କଥାଟେ, ହଁ, ସୁଇଜରଲ୍ୟାଣ୍ଡକେ ଆମେ ତ ନାଇଁ ଦେଖି, ବହୁତ ଲୋକ ନାଇଁ ଦେଖିଥିବେ, ମେ ବି ମୁଇଁ ନାଇଁ ଜାନି, ହଁ, ବଟ୍ ଆମେ ଜାଣିଛୁ ସୁଇଜରଲ୍ୟାଣ୍ଡ। ଏଥିର୍ଲାଗି ଯେ ଗୋବିନ୍ଦା ଶାହରୁଖ ଖାନ ଘରେ ବହୁତ ହେନୁ ନାଚିଛନ୍, ବହୁତ ଡାନ୍ସ ଫାନ୍ସ କରିଛନ୍ ସେମାନେ, ସବୁ ଗୀତ ମାନକେ ଫିଲ୍ମ ମାନକେ। ତ ହେଥିର୍ଲାଗି ମୋର କହିବାର କଥା ହେଲା, ଆମର ଅଞ୍ଚଳର କାହାନୀ, ଆମର ଅଞ୍ଚଳର ଷ୍ଟୋରି ଯଦି ହେଲା,
ସାରା ପୃଥିବୀ ଦେଖିପାରବା, ହେଟା ଗୋଟେ ମୋର ମେନ୍ ମକସଦ ଏ। ବାକି ଯେନ୍ ପଇସା କଥା କହିଲି କି କାଣା ଏଇଟା ସବୁ ମଜାକରେ କହିଲି, କିନ୍ତୁ ଆମର ଇଆଡ଼ର ଆର୍ଟିଷ୍ଟ ଆଗକେ ଯିବେ, ଆମର ଇଆଡ଼ର ଅଞ୍ଚଲ ଆଗକେ ଯିବା, ହେଥିର୍ଲାଗି ମୁଁ ଏନୁ ସିନେମା କରବାର୍ ଲାଗି ଚାହୁଁଛେ। ତ ଫାଇନାଲି ମାଇଣ୍ଡ ଗେମ୍ ଫିଲ୍ମ ଦେଖିକରି ଆମେ ପଳେଇ ଆସିଲୁନ, ଆଉ ଫିଲ୍ମ ତ ଦେଖିଲୁ। ମନୋଜ ମିଶ୍ର ସାର୍ ଆମର ସମ୍ବଲପୁରର ଆକ୍ଟର ଅଛନ୍, ତ ହେନ୍ତି ସହଜେ ହଲ୍କେ ମୁଇଁ ନି ଆସେ। ଆମର ସମ୍ବଲପୁରୀ ଭାଷାରେ ରିଲିଜ୍ ହେଇଛେ, ସତ୍ୟ ଘଟଣାକେ ନେଇକରି ହେଇଛେ। ଆଉ ମନୋଜ ମିଶ୍ର ସାର୍ ଯେନ୍ ଆକ୍ଟର ଅଛନ୍ ଆମର ସମ୍ବଲପୁରର, ସେଥିର୍ଲାଗି ଫିଲ୍ମ ଦେଖିବାର୍ ଲାଗି ଆସିଥିଲି। ଆଉ ମେନ୍ କଥା ଫିଲ୍ମ ଏଣ୍ଡରେ ତାପରେ ଆସିଲେ ଆମକୁ ସରପ୍ରାଇଜ୍ ବି ଦେଇଦେଲେ, ତାଙ୍କର ସାଙ୍ଗେ ଭେଟ ହେଇକରି ବହୁତ ବଢ଼ିଆ ଲାଗ୍ଲା। ତାଙ୍କର ଇଣ୍ଟରଭ୍ୟୁ ବି ନେଲି, ଆପଣମାନେ ଜାଣିଥିବେ, ହେତ୍କି ହେବା ବୋଲି ଭାବିନିଥାଏ। ଆଉ ବହୁତ ଖୁସ୍ ଅଛେ ଆଜି ମୁଇଁ। ତ ଏଇ ଦଶହରାରେ ଆସୁନ୍, ଏ ଫିଲ୍ମଟା ଦେଖୁନ୍, ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ତ ଆଜିର୍ ଏ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗ୍ଲା ଲାଇକ୍ ସେୟାର୍ ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୁଁ ଆଗକେ ଦେଖ୍ବାର୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ୍ମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ, ସେତେବେଳେ ତ ଆପଣମାନଙ୍କୁ ଦେଇ ନେଉଛେଁ। ବାଏ, ନିଶ୍ଚୟ ଆସ୍ବେ ମାଇଣ୍ଡ ଗେମ୍ ଦେଖି। କେନ୍ ଚାମ୍ପୁର ବୁଝି ତମେ ମନେ ମନେ ଦେଖି ତୋର ସେ ରାମ କହିଦେଲ ନା।